ସେଇଟା ତ ହେଉଛି ପ୍ରଶ୍ନବାଚୀ ବର୍ତ୍ତମାନ। ଆମେ ଜାଣିବା ଭିତରେ ପୁରୀରେ ଯେଉଁ ଘଟଣା ଘଟିଥିଲା ଆଜିକୁ ପ୍ରାୟ ବର୍ଷେ ପୁରିଲାଣି, ତା ଭିତରେ ଏତେ ଅନୁଦାନ ଆସି ଥାଇକି ବି ଲୋକମାନଙ୍କ ପାଖରେ କିଛି ପହଞ୍ଚି ପାରି ନାହିଁ ବର୍ତ୍ତମାନ ସୁଦ୍ଧା ବି। 24 ଘଣ୍ଟା ଭିତରେ ପ୍ରଧାନମନ୍ତ୍ରୀ ଦେଇକି ଗଲେ 500 କୋଟି, କିନ୍ତୁ ଆମର ସମସ୍ୟା ଏଇଟା ମନରେ ବୁଝୁଛି ଯେ ଆମ ପାଖରେ ସେ 500 କୋଟିରୁ 5 ଟଙ୍କା ପହଞ୍ଚି ପାରିବ କି ନାହିଁ। ଯଦି ବି ସରକାର ଯେମିତି କାହୁ ପଇସା ପଠାଇଲେ ସେ ପଇସା ମଝି ରାସ୍ତାରେ କି ବାଟ ମାରଣା ହେଇଯିବ କି କ'ଣ କରିବ, ତେଣୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଇଏ ବି ଜଣା ନାହିଁ ଯେ ଆମେ ସେଥିରୁ 5 ଟଙ୍କା ପାଇପାରିବୁ କି ନାହିଁ।